ରିମାନି, ଏଇ ରିମାନି। ହଁ। ଆଜି କଣ ହବ ଘରେ? ଚିକେନ, ଚିକେନ। ଏଇ ଯୋଉ ଚିକେନ ହେଇଛି, କିଏ କିଏ ଖାଇବା? ତୁ ଆଉ ମୁଁ, ଆଉ କିଏ ଖାଇବେନି ଆଜି, ତୋର ମୋର। ଆଜି ହଉଛି ଚିକେନ ଘରେ ହେଇଛି। ଆମେ ଦି ଭଉଣୀ ଖାଇବୁ। ତ ଚିକେନ ଆମେ ଖାଇବୁ, ଆଉ କେହି ଖାଇବେନି। ସେ ତାଙ୍କର ଫିଷ୍ଟ ଅଛି ସବୁ, ଭାଇନା ଆଉ ଭାଇନାଙ୍କର ଆଉ ମୋ ମୋ ଭାଇର କି ନନା, ସେ ତିନି ଜଣଙ୍କର ଫିଷ୍ଟ ଅଛି, ସେ ବାହାରେ ଖାଇବେ। ତ ଆମେ ଦି ଭଉଣୀ ଆଜି ଖାଇବୁ ଚିକେନ। ଅନା ଟିକେ। ତ ଚିକେନ ଫିଷ୍ଟ, ଆମେ ଦି ଜଣ ଯାକ ଘରେ ଚିକେନ କଲୁ, ଆମେ ଦି ଭଉଣୀ ଯାକ ଖାଇବୁ। ତ ସେମାନେ ତାଙ୍କର ମଟନ ଖାଇବେ। ବୋଉ ତାର ଚିକେନ ଖାଇବନି, ବୋଉ ତ ଚିକେନ ଖାଏନି। ତ ଆମେ ଦି ଭଉଣୀ ହିଁ ଚିକେନ ଖାଇବୁ। ଚାଲନ୍ତୁ। ମୋ ନାନୀ ଆଜି ତା ନିଜ ହାତରେ ହିଁ ଚିକେନ କରୁଛି। କହିଲା, ଯା ତୁ କରନି, ମୁଁ ମୋର କରିଦେବି। ତ ମୁଁ ମତେ ଲାଗେ କି ସିଏ ମୋଠୁ ବେଟର କରେ। ତ ଖାଇଲେ ଜଣା ପଡିବ ଟେଷ୍ଟ। ରୋଷେଇଟା ହିଁ ଚୁଲିରେ ହିଁ ହେଲେ ଭଲ ଲାଗେ। ତ ଆମର ଯେବେ ନନଭେଜ ହୁଏ, ଚୁଲିରେ ହିଁ ହୁଏ। ତ ଖରାବେଳେ ଖାଇବା ଅଧିକାଂଶ ଆମ ଚୁଲିରେ ହିଁ ହୁଏ। ତ ଚାଲ, ସିଏ ପାଗେଳି ତାର କରୁଛି, ପୁରା ଜଗି ବଇଛି ତରକାରୀ। ରାଖିଆ ଶୁଣି, ରାଖିଆ ଶୁଣି, ଏଠି ଜାତକ ଭଳିଆ ଅନେଇଛି ଚିକେନ କେତେ ହବ, ମୁଁ କଷାଟା ଖାଇବି। ସକାଳେ ଲୁଣ ପାଣି ଲେମ୍ବୁ କରି ପିଇକି ଅଛି। କାଲି ପେଟଟା ପୁରା ଖାଲି କରି ରଖିଛି। ହବ ମାନେ ଥାଳି ଧରି ଚାଖିବି। ଯେମିତି କହୁଛୁ ଖାଇ, ଯେମିତି କହୁଛୁ ଖାଇପାରିଲେ ହେଲା। ମୁଁ ଖାଇବି, ଖାଇବି କି ନାଇଁ ଦେଖିବୁ। ଦି ପିସ୍ ଖାଇଦବୁ, ଆଉ ଖାଇପାରିବୁନି। ତୁ ଖାଇପାରିବୁନି, ମୁଁ ଖାଇଯିବି। ଦେଖିବା ଖାଇଟା। ଆମେ ଦି ପାଗେଳି ୱେଟ୍ କରିଛୁ, ଚିକେନଟା ହବ, ଆମେ ଖାଇବୁ ବୋଲିକା। ଚିକେନ ଭାତ। ତ ମୋ ନାନୀ ଚିକେନଟା ଭଲ କରେ, ମୁଁ ବି କରେ, ମତେ ବି ଆସେ ଭଲ। ଆମର ସମସ୍ତେ ତ ଭଲ। ନାନୀ ଟିକେ କରିବ, ବଡ ନାନୀ ଅଛି, ତା ହାତ ମାରି ଏତେ ଦିନ ପରେ ଖାଇବାକୁ ମିଳିବ, ସେଇଟାକୁ ମୁଁ ଛାଡିବି? ଆଉ ମୁଁ ତ ସାନ କୋଢିଆ ନମ୍ବର 1। ଟିକେ ପ୍ରବଳ। ଦେଖିପାରୁଥିବେ ଆମ ଚିକେନର କଲର କେତେ ମସ୍ତ ଦେଖାଯାଲାଣି। ତ କଷାଟି ବି ବହୁତ ଟେଷ୍ଟ ହେଇଥିଲା, ଚିକେନ ତରକାରୀଟା ବି ବହୁତ ବଢିଆ ଲାଗିବ। ଏଠି ଭାତ ଆଉ ମଟନ ନନା କରିଥିଲେ, ମଟନ ଆଉ ଚିକେନ ଆଉ କଲରା ଆଳୁ ଭଜା ଆଉ ଭେଣ୍ଡି ଭଜା ଆଜି ଲଞ୍ଚରେ ଆମର ହେଇଥିଲା।